ଅଭଡ଼ା ହେଇଛି ଏଗୁଡ଼ା ଏଗୁଡ଼ାକ ରୋଷେଇ ହେଇନି ପନିର ଏରିଆ ସାଙ୍ଗମାନେ। ଏବେ ଆମର ରାତିରେ ତ ଭୋଜି ଭାତ ଡାଲି ପନିର ତରକାରୀ ଖଟା ବୋଉ ବି କ୍ଷୀରି ଅଲରେଡ଼ି ମୁଁ ଖାଇସାରିଲାଣି ଏଥିରେ। ଆଉ ଗୋଟେ କ୍ଷୀରି ଅଛି। କ୍ଷୀରିଟା ସବୁଠୁ ବଢ଼ିଆ ଟେଷ୍ଟ ହେଇଛି ପୁରା ଅଳ୍ପ ମିଠା ହେଇଛି ଭଲ ଲାଗୁଛି। ଆଉ ଏଠି ବି ତରକାରୀ ଆଉ ପାମ୍ପଡ଼ଟା ବି ବହୁତ ବଢ଼ିଆ ହେଇଛି। ବୋଉ କଞ୍ଚା ଲଙ୍କା ଲୁଣ କାହିଁ ନେଇକି ଆଉଥିଲ? ଆମ ବୋଉ ଯାଇକି ଯେହେତୁ ବୋଉ ରୁଟି ଖାଇବେ ତାଙ୍କ ରୁଟି ମୁଁ କରିଦେଇଛି ସେ ଭାତ ଖାଇବେନି। ତରକାରୀଟା ବି ଭଲ ହେଇଛି। ଭଲ ହେଇନି ବୋଉ ଅଳ୍ପ ମସଲା ଦେଇକି ଭଲ କରିଛନ୍ତି। ଆଉ କ'ଣ ହେଇଥିଲା କି ନାତିକି ବୋଉ ଆଉ ଏତିକି ଆଉ ନାହିଁ ଆଉ କ'ଣ ଆଇଟମ୍? ଡାଲି ତ ହେଇଥିଲା ଏଇ ଡାଲି ଆଣିଛନ୍ତି ପିଲା ଇଏ ଭାତ ଡାଲି ତରକାରୀ ଖଟା ହଉ ଆଉ କିଛି ନାହିଁ ନା। ହଉ ଆଜି ଆମର ଏତିକି। ଆଜି ରାତିଟା ବଢ଼ିଆ ଖାଇବା ହେଲା। କ୍ଷୀରିଟା ବଢ଼ିଆ ହେଇଛି। ବୋଉ ଅଳ୍ପ କ୍ଷୀରି ଖାଇଦେବ ଅଳ୍ପ ମିଠା ହେଇଛି ନା ଭଲ ଲାଗୁଛି ଅଳ୍ପ ଖାଇବା ବେଶୀ ଖାଇବନି।